ସୁନୟନା କାନ୍ଦି କାନ୍ଦି ସେହିଠାରୁ ପଳେଇଲା। କିନ୍ତୁ ଶେଖର ଜାଣିପାରୁ ନଥିଲା କି ଏସବୁ କ'ଣ ହେଉଛି। ଏବେ ସେ ଜାଣିପାରିଲା ସୁନୟନା କାହିଁକି ସବୁବେଳେ ମୁହଁରେ କପଡ଼ା ଭିଡ଼ୁଥିଲେ। ଶେଖର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ବାସ୍ତବତାକୁ ସ୍ୱୀକାର କରିପାରି ନାହିଁ। ମନେ ମନେ ଅଭିମାନ କରି କହୁଛି, ସୁନୟନା ଏସବୁ କଥା ମୋତେ କାହିଁକି କହିନଥିଲେ। ନିଜ ମସ୍ତିଷ୍କ ଏବଂ ହୃଦୟ ମଧ୍ୟରେ ବାରମ୍ବାର ଲଢ଼େଇ ଚାଲିଛି। ସୁନୟନାର ଭୁଲ ଅଛି କି ନାହିଁ। ଶେଷରେ ଶେଖର ସୁନୟନା ପାଖକୁ ଯାଇଛି ଏବଂ ସୁନୟନା ଶେଖରକୁ ଭୁଲ ମଧ୍ୟ ମାଗିଛି କି ସେ କାହିଁକି ତା'ର ମୁହଁର ଦାଗକୁ ଲୁଚାଇ ରଖୁଥିଲା। ଏବଂ ସୁନୟନା ମଧ୍ୟ ଶେଖରର ଜୀବନରୁ ଦୂରେଇ ଯିବ ବୋଲି କହି ଚାଲି ଯାଉଥିବା ବେଳେ ଶେଖର ସୁନୟନାକୁ ଅଟକାଇଛି ଏବଂ ରେଷ୍ଟୁରାଣ୍ଟରେ ଶେଖରର ସାଙ୍ଗମାନେ ଯେଉଁଭଳି ଥଟ୍ଟା ପରିହାସ କରିଥିଲେ ସେଥିପାଇଁ ସୁନୟନାକୁ ମଧ୍ୟ ଶେଖର କ୍ଷମା ମାଗିଛି। ଏଥିପାଇଁ ଶେଖର ନିଜକୁ ଦାୟୀ କରିଛି ବୋଲି କହି ସୁନୟନାଙ୍କୁ କହିଛି, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ହିଁ ଗଢ଼ିଛନ୍ତି। ମୋତେ ମଧ୍ୟ ଭଗବାନ ହିଁ ଗଢ଼ିଛନ୍ତି। ସୁନୟନା ତୁମକୁ ମଧ୍ୟ ଭଗବାନ ଗଢ଼ିଛନ୍ତି। ତୁମର ଏ କଳା ଦାଗ ପାଇଁ ତୁମେ ଦାୟୀ ନୁହଁ। ବରଂ ମୋତେ ଦୁଃଖ ଲାଗୁଛି କି ଏହି ଦାଗ ପାଇଁ ତୁମେ ବହୁତ କଷ୍ଟ ସହିଛ। ଲୋକଙ୍କଠାରୁ ବହୁତ ନିନ୍ଦା ଅପନିନ୍ଦା ମଧ୍ୟ ସହିଛ। ମୁଁ ତ ତୁମ ପୂର୍ବ କଷ୍ଟ ଲାଘବ କରିପାରିବି ନାହିଁ, କିନ୍ତୁ ମୁଁ ଚାହୁଁଛି ତୁମେ ତୁମ ଦାଗକୁ ନ ଘୋଡ଼ାଇ ଆତ୍ମସ୍ୱାଭିମାନର ସହ ବଞ୍ଚ। ସୁନୟନା ଏହି କଥା ଶୁଣି କହିଲା, ଆଗରୁ ଭିଡ଼ ଭିତରେ ଥାଇ ବି ଏକୁଟିଆ ଲାଗେ, କିନ୍ତୁ ଏବେ ଏକୁଟିଆ ଥାଇ ମଧ୍ୟ ଆଉ ଡର ଲାଗୁନି। ଭାବିଥିଲି ତୁମକୁ ହରାଇ ଦେବି, କିନ୍ତୁ ଜୀବନସାଥୀ ନହେଲେ ନାଇଁ ସାଙ୍ଗ ହୋଇ ରହିବ। ଏତିକି କହି ସୁନୟନା କହିଲା, ଏବେ ତୁମେ ଚାଲିଯାଅ, ତୁମ ଅଫିସ ଟାଇମ୍ ହେଲାଣି। କିନ୍ତୁ ଶେଖର କହିଲା, ମୋ କଥା ଏତିକିରେ ସରିନି। ମୁଁ ଏଠିକି ଯିବାକୁ ଆସିନି, ତୁମ ହାତ ଧରି ନେବାକୁ ଆସିଛି। ଏହି କଥା ଶୁଣି ସୁନୟନା ନିଜ ହାତ ବଢ଼ାଇ ଦେଇ କହିଲା, ଚାଲ। ଶେଖର କହିଲେ, ଯିବା ତ, କିନ୍ତୁ ଆଗେ ତୁମେ ତୁମ ମୁହଁରୁ ସେ କପଡ଼ା କାଢ଼। ମୁଁ ଚାହେଁ ତୁମେ ଆତ୍ମସ୍ୱାଭିମାନର ସହ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କର। ମୋ ସୁନୟନା